ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ମୁଁ ଗୁପଚୁପ୍ର ସଠିକ୍ ତାରିକା ବତେଇବି। ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଲାଗି ବନିବ। ବର୍ତ୍ତମାନ ଆମେ ନେବା ମଇଦା, ସୁଜି, ବେକିଂ ସୋଢ଼ା, ଯାହାଦ୍ୱାରା ବହୁତ ଟେଷ୍ଟ ଆଉ ବହୁତ କ୍ରିସ୍ପି ବନିବ। ଏବେ ଆମେ ଗୋଟେ ଗିନାରେ ମଇଦା, ମାପ ହିସାବରେ ମଇଦା ନେବେ, ଯାହାଦ୍ୱାରା ବହୁତ ଟେଷ୍ଟ ବନିବ ଆଉ ବହୁତ କ୍ରିସ୍ପି ବି ବନିବ। ଆମେ ଗୋଟେ ଗିନା ମଇଦା ନେଇଗଲେ, ତାପରେ ଆମେ କିଛି ସୁଜି ନେବା। ଆମେ ଯେତିକି ମଇଦା ନେଇଥିବା, ତାର ଅଧାରୁ ଅଧିକ ନେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୁଜି ନେଇଯାଇଛି। ସେଥିରେ ଆମେ ଜଷ୍ଟ ଟିକେ ସୋଢ଼ା ପକାଇଦେବା, ଯାହାଦ୍ୱାରା ବହୁତ କ୍ରିସ୍ପି ବନିବ, ପାଟିକି ବହୁତ ଟେଷ୍ଟ ଲାଗିବ। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେପର୍ଯ୍ୟନ୍ତ ଆମର ସୁଜି ମଇଦା ଭଲ ଭାବରେ ନ ମିଶିଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଦେଖିପାରୁଥିବେ, ଆମେ ତାକୁ ଭଲ ଭାବରେ ମିଶାଇ ଦେଲେ। ସେଥିରୁ ଆମେ ଟିକେ କାଢ଼ିକି ରଖିଦେବା। ଯଦି ଆମର ପାଣିର ଟିକେ ଅଧିକା ହେଇଯାଏ, ଆମେ ତାକୁ ଆଡ଼୍ କରିପାରିବା। ଦେଖନ୍ତୁ, ମୋର ଦଳା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, କେତେ ଟାଣ କରିକି ଦଳିଛି। ଆପଣ ଯେତେବେଳେ ଦଳିବେ, ଅନୁମାନ ହିସାବରେ ପାଣି ନେଇ ତାକୁ ପୁରା ଟାଣ କରିକି ଦଳିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଇଛି କେତେ ଟାଣ କରିକି ଦଳିଛି। ଏବେ ତାକୁ ଆମେ ଗୋଟେ ଜରି ବା ଯାହାଦ୍ୱାରା ହାୱା ବାଜିବନି ଆଉ ବହୁତ ନରମ ବି ରହିବ। ମୋର ଦଳା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆଉ ଥରେ ପୁଣି ଥରେ ଚକୁଡ଼ି ନେବା। ଭଲ ଭାବରେ ଚକଡ଼ି ନେବା। ସୁଜି ଗୁଡ଼ା ଯେଉଁ ଫୁଲିଥିବ, ତାକୁ ଭଲ ଭାବରେ ଚକୁଡ଼ି ଦେଲେ ସେ ବହୁତ କ୍ରିସ୍ପି ବନିବ। ଏବେ ବର୍ତ୍ତମାନ ଆମେ ତାକୁ ଗୋଟେ ସିଲିଣ୍ଡର ଆକୃତିର କରି ତାକୁ ପିସ୍ ପିସ୍ କରି କାଟିଦେବା। ଆମେ ଏତେ ବଡ଼କୁ ଆମେ ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି କାଟି ପାରିବାନି ତ, ତେଣୁ ଆମେ ତାକୁ ଚାରି ଚାରି ଭାଗ କରିଦେଇ ଗୋଟେ ଗୋଟେ ଭାଗକୁ ପିସ୍ ପିସ୍ କରିକି କାଟିଦେବା। ଦେଖନ୍ତୁ, ଆମର ଏବେ ସିଲିଣ୍ଡର ଆକୃତି ବନିଯାଇଛି। ତାକୁ ଆମେ ଗୁପଚୁପ୍ ଆକାର ଦେଇ ତାକୁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ମୋର ସବୁ କଟା ସରିଯାଇଛି। ତାକୁ ଆମେ ହାୱା ବାଜିଲେ ଶୁଖିଯିବ, ତେଣୁ ଆମେ ଗୋଟେ ଜରି ମାଧ୍ୟମରେ ତାକୁ ରଖିଦେବା, ଯେମିତି କୌଣସି ହାୱା ବାଜିବନି। ଏବେ ଆମେ ଗୁପଚୁପ୍ ବେଲିବା। ବେଲିବା ବେଳେ ବି ଗୋଟେ ଟ୍ରିକ୍ ରହିଛି, ଆପଣ ତାକୁ ଫଲୋ କରନ୍ତୁ। ଦେଖନ୍ତୁ କେମିତି ବେଲୁଛି। ଦେଖନ୍ତୁ, ମୁଁ ବେଲିବା ପାଇଁ ଗୋଟେ ମାର୍ବଲ ନେଇଛି, ଯେଉଁଟା କି ପୁରା ପ୍ଲେନ୍ ଅଛି। ଆଉ ଗୋଟେ ଆପଣମାନେ ପ୍ଲାଷ୍ଟିକ୍ର ଗୋଟେ ବେଲିବା ପାଇଁ ଗୋଟେ ପ୍ଲାଷ୍ଟିକ୍ର ବାଡ଼ି ନେବେ। ଦେଖନ୍ତୁ, ମୁଁ କେମିତି ଭାବରେ ବେଲିଛି। ଆପଣ ବେଲିଲା ବେଳେ ପୁରା ଉପରୁ ତଳ ଯାଏଁ ବେଲିବେ। ପୁଣି ଥରେ ଯେମିତି ଅଧାରୁ ରଖିବେନି, ବେଲିଲା ବେଳେ ପୁରା କମ୍ପ୍ଲିଟଲି ବେଲିବେ। ଫୁଲିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ନହେଲେ ଯେଉଁ କୁହନ୍ତିନି ପାମ୍ପିଡ଼ି, ସେ ପାମ୍ପିଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲା ହେଉଛି। ଏମିତି ପୁରା କମ୍ପ୍ଲିଟଲି ବେଲିବେ, ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ମୋର ବେଲା ସରିଯାଇଛି। ଏବେ ଆମେ ଛାଣିବା। ସେଥିପାଇଁ ଆମେ ତେଲ ଗରମ କରିବା। ଆମେ ପୁରା ହାଇ ଫ୍ଲେମ୍ରେ ଗରମ କରିବା, ଯେମିତି ସେଠିରୁ ଧୂଆଁ ବାହାରୁଥିବ। ଦେଖିପାରୁଥିବେ ଆପଣ କେମିତି ଧୂଆଁ ବାହାରୁଛି ଆଉ କେତେ ଗୋଲ ଗୋଲ ବହୁତ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲୁଛି, ଦେଖିପାରୁଥିବେ। ଆମେ ତାକୁ ଗୋଲ୍ଡେନ୍ ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଆପଣ ତେଲରେ ପକାଇଲା ବେଳେ ଦେଖିକି ପକାଇବେ, ଯେମିତି ଉପରେ ଉପରେ ନ ପଡ଼ି ନଯାଏ। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ତାକୁ ଆମେ ଭଲ ଭାବରେ ଆଉ ଟିକେ ଭାଜିଦେବା, ବହୁତ ଭଲ ଭାବରେ ଛାଣିଦେବା। ଦେଖିପାରୁଥିବେ, ଗୁପଚୁପ୍ର ଆକାର କେମିତି ଭାବରେ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ଏହା ବି ବହୁତ କ୍ରିସ୍ପି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେବ। ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଆମେ ତାକୁ ଗୋଟେ ବାଉଲ୍ ମାଧ୍ୟମରେ ରଖିଦେବା। ଏବେ ପୁଣି କିଛି ପକାଇଦେଲି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର, ବହୁତ କ୍ରିସ୍ପି ବନିବ। ଆପଣମାନେ ୟାକୁ ଗୋଟେ ଡବା ମାଧ୍ୟମରେ ପୂରେଇକି ରଖିପାରିବେ। ଜମାରୁ ନରମ ହେବ ନାହିଁ। ଯେମିତି ହାୱା ନ ବାଜିବ, ସେମିତି ଗୋଟେ ଡବାରେ ପୂରେଇକି ରଖିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ସେତେବେଳେ ମଧ୍ୟ ତାକୁ ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ବନିଛି, କେତେ ଗୋଲ୍ଡେନ୍ ପଡ଼ିଯାଉଛି, ପୁରା ବଲ୍ ଭଳି ପୁରା ଫୁଲି ଯାଉଛି। ଆକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାପ ମାପ ଆପଣ ପୁରା ଠିକ୍ସେ ନେବେ। ଆପଣ ମାପ ଯଦି ଠିକ୍ସେ ନେଇଥିବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏଇ ଟ୍ରିକ୍ରେ ବନାନ୍ତୁ, ବହୁତ କ୍ରିସ୍ପି ରହି ବନିବ। ଦେଖନ୍ତୁ, ଗୋଟେ କି ମୋର ପାମ୍ପିଡ଼ି ବନି ନାହିଁ, ସବୁ ଗୋଲ ଗୋଲ ଭାବରେ ଫୁଲିଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି ଆମର। ଦେଖନ୍ତୁ, ମୋର ଏବେ ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି। କେତେ ଗୁପଚୁପ୍ ଦେଖନ୍ତୁ, ପୁରା କ୍ରିସ୍ପି। ଉପର ପରସ୍ତର କୌଣସି ମୋଟା ପରସ୍ତ ନାହିଁ, ପୁରା କ୍ରିସ୍ପି।